जय जगन्नाथ। यूट्यूब चैनल स्माइल फैमिली ओडिया को आपण मानको स्वागत। नुआ नुआ वीडियो नुआ नुआ टॉपिक सब बेले आपण पई नै कर आसे। आज भी बढ़िया टॉपिक अछि। आलोचना करबा पूर्व म आपण को रिक्वेस्ट करबी चैनल देखु थांदि वीडियो आपण को भलो लागुता तो चैनल को सब्सक्राइब करन। तो सब्सक्राइब करया पई कोनसी टंका पड़े नै, बिल्कुल फ्री। एवं सब्सक्राइब कला पर साइड रो बेल आइकन आसे ताकु दबंतु, जतले म वीडियो अपलोड करबी नोटिफिकेशन आपण मानको मिलि जइव। एवं सब बेले चेष्टा करबे वीडियो को प्रथम रु शेष पर्यंत देखिया पई, केबे भी वीडियो को स्किप करके देखिबे नै। जदि देखुतबे हुए तो केतबा टिप्स मिस कर जाय पारंती। ता सहित फेसबुक टिकटॉक एवं इंस्टाग्राम रे फॉलो करंतु नुआ नुआ वीडियो नुआ नुआ टॉपिक पाइबा पई। मेष राशि रे व्यापार ओ कारोबार रे सुधार आसीबे। टंकार आवश्यकता पूर्ण हेबो। निजर प्रभाव ओ पराक्रम बुद्धि पाइबो। मालिक बा अधिकारी काम रे प्रसन्न रहिबे। निजर योग्यता ओ क्षमता बहुत लाभ मिलिबो। पारिवारिक क्षेत्र रे धैर्य ओ सहनशीलता कायम रहिबो। सामाजिक प्रतिहारा अम्लन रहिब। आय उपार्जन क्षेत्र प्रति संकट सृष्टि हेब नहीं। राजनीतिर समस्त गुरुत्वपूर्ण निष्पत्ति नेले उन्नति हेब। मित्रों द्वारा सहायता मिलिब। किए चाहिले मध्य कौनसी क्षति आपणकर करि पारिब नहीं। प्रतिकार मादक द्रव्य ठारु आज दूरे रुहंतु। आपण पई दिन भल रहिब। शुभ रंग लाल, शुभंक न शिव मंदिर सहित आज हनुमान मंदिर मध्य दर्शन करंतु। निश्चित आपण पई दिन बहुत भल रहिबो। एवं दिनटी सारा आपणकर मन खुशी रहिबो। कोनोसी क्षेत्र रे किछि सुखद खबर मध्ये आपणकु मिलि पारे। एवं दिनटी मेष राशि रे व्यक्ति मानक पई शुभ रे कटुचि। दिनटी आपण पई शुभ अटे। वृष राशि व्यवसाय रे उन्नति हेबा फल रे खुशी रहिबे। औषध निर्माण ओ विक्रय करूथवा व्यक्ति माने आनंदित हेबे। प्रियजन माने आगकु बढ़िबार साहाज्य करिबे। अविवाहित युवक युवती मानकर विवाह स्थिर मध्य हेबो। राजनीति मामलार सफलता मिलिबो। विद्या क्षेत्र उन्नति मध्य हेबो ओ मन खुशी रहिबो। मध्य शत्रु माने सतचेष्टा कले मध्य कोनोसे क्षति करि पारिबे नाही। धार्मिक कार्य सफलता पाइबा सह अन्यर दुख दुर्दशा दूर करिबाकु प्रयासरत हेबे। प्रतिकार बापा मांको पाद छुई आज घर बाहरंतु। आपण पई दिन भल रहिब। शुभ रंग धळा, शुभंक छ। शिव मंदिर दर्शन करबा सहित आज आपण जगन्नाथ मंदिर मध्य दर्शन करंतु। निश्चित आपणकर पई दिनटी बहुत भल जीव। एवं दिनटी आपण पई पॉजिटिव फील करिवे। दिनटी मध्य शुभ अटे। मिथुन राशि कोनोसी नूतन कर्म करबाकु चाहुतले सेतरे विजय हेबे। अधा अधुरा थिबा कार्य पूर्ण होई जीव। सामूहिक प्रयास ओ सहयोग द्वारा आगकु बढ़ी पारिबे। परिवारर संबंधित बा कोनोसी बंधुक द्वारा शुभ समाचार सुनिबे। कोनोसी सहोदय व्यक्ति ठारु जथेष्ट सहायता पाइबे। कमिशन संबंधित कार्य लाभ मिलिब। स्वास्थ्य समस्या सुधुरी जीव ओ नूतन बंधुक सहित भेट हेब। फळरे अटकथिबा कार्य संपन्न हेब। पति पत्नी मध्यरे बुझामणा भल रहिब ओ दाम्पत्य सुखरे शांति अनुभव करिबे। प्रतिकार घर बाहरला बेले आपण आज मीठा खाई घर बाहरंतु। निश्चित आपण पई दिन भल रहिब। शुभ रंग सबुज, शुभंक पांच। गणेश भगवान को आज दर्शन करंतु। निश्चित आपण पई जो जीवन जे समस्या आसुची से समस्या गुड़िक दूर हेब। एवं गणेश भगवान को प्रसन्न करिया पे आज चेष्टा करंतु। निश्चित सब क्षेत्र रे सफलता आपण पाइबे। कर्कट राशि अधुरा कार्य पूर्ण हेब। नुआ ज्ञानर वृद्धि हेब। शुभ समाचार मिली पारे। प्रेमी प्रेमिकांक मिलन हेब। अविवाहित युवक युवती मानकर विवाह होई जीव। सांबादिक माने कोनसी शुभ समाचार सुनिबाकु पाइबे। आर्थिक स्थिति सुधुरी जीव। जश प्रतिष्ठा निश्चित मिलिब। प्रॉपर्टी संबंधी मामला कहारि मध्यस्थता द्वारा दूर हेब। शारीरिक कष्ट दूर हेब। समस्त फैसला और निर्णय बुद्धिमतार परिपूर्ण हेब। परिवारर उन्नति पई प्रयासरत हेबे। निजकु मध्य खुशी ओ सुरक्षित अनुभव करिबे। प्रतिकार मादक द्रव्य ठारु दूरे रुहंतु। आपण पई शुभ रंग सफा धळा ओ क्रीम। शुभंक दुई। शिव मंदिर दर्शन करबा सहित आज जगन्नाथ मंदिर मध्य दर्शन करंतु। निश्चित आपण पई दिन बहुत शुभर जीव। एवं दिनटी जेहेतु शुभ जाउची निश्चित आज कोनसी दुखी गरीबकु किछि साहाज्य सहज करबाकु चेष्टा करंतु। निश्चित आपण पई दिन बहुत भल जीव। सिंह राशि
କର୍ମ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କୁ ପ୍ରତୀକ୍ଷାରେ ରହିବ। ସମସ୍ତ କ୍ଷେତ୍ରରେ ଖୁସି ଆପଣଙ୍କୁ ନିଶ୍ଚିତ ମିଳିବ। ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ହେବ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇବେ। ପ୍ରେମୀ ପ୍ରେମିକାଙ୍କ ସାମଞ୍ଜସ୍ୟ ବୃଦ୍ଧି ହେବ। ସମସ୍ତ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ଅନୁଭବ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ। ଶୁଭ ଅଙ୍କ 1 ରାମ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିର ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ଆଜି ଶୁଭରେ କଟିବ। କନ୍ୟା ରାଶି କୌଣସି କାମରେ ବିଶେଷ ଜ୍ଞାନ ହାସଲ କରିବେ। ପରିବାର ଓ ମିତ୍ରଙ୍କ ସହିତ ସମୟ ବିତାଇବେ। ନିଜର ଚତୁରତା ଓ ବିବେକର ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ, କିନ୍ତୁ ଅହଂକାରକୁ ତ୍ୟାଗ କରିବାକୁ ହେବ। ବେପାର ଓ କାମକାର୍ଯ୍ୟ ସ୍ଥିତି ବହୁତ ସନ୍ତୋଷଜନକ ହେବ। ପାର୍ଟି ବା ସମାରୋହର ସମ୍ମିଳିତ ହେବାକୁ ପଡ଼ିପାରେ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇବେ। ଦାମ୍ପତ୍ୟ ସୁଖର ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ମଧ୍ୟ ହେବ। ପ୍ରତିକାର ବାପା ମା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କମଳା, ସବୁଜ। ଶୁଭଙ୍କ 5 ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଜଗନ୍ନାଥ ଭଗବାନଙ୍କ କୃପାରୁ ଆପଣଙ୍କର ଜୀବନ ଆଜି ସୁଖମୟ ଯିବ। ଏବଂ ଯଦି ପାରିବେ ଆଜି କିଛି ଦାନ ପୁଣ୍ୟ ମଧ୍ୟ ବି କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭରେ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ହସଖୁସିରେ କଟିବ। ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ କିଛି ସୁଖଦ ଖବର ଆପଣଙ୍କୁ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ତୁଳା ରାଶି ସ୍ୱାସ୍ଥ୍ୟ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ ହୋଇଯିବ। ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ପରିବାରର ସମ୍ବନ୍ଧିତ ବା କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ ଓ ନୂତନ ବନ୍ଧୁଙ୍କ ସହିତ ଭେଟ ହେବା ଫଳରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପ୍ରେମ ପ୍ରସଙ୍ଗରେ ଉନ୍ନତି ମଧ୍ୟ ହେବ। ପତି ପତ୍ନୀ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରତିକାର ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭଙ୍କ 6 ଆଜି ଜଗନ୍ନାଥ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ତା ସହିତ ଛୋଟ ଛୋଟ ଛୁଆମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ଧନ ସମସ୍ୟା ଗୁଡ଼ିକ ହେଉଛି, ଧନ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ବିଛା ରାଶି ନୂଆ ଚାକିରି ହେବାର ଅଫର୍ ମିଳିବ ଏବଂ ଯୁବକ ଯୁବତୀମାନେ ବିବାହ କରିବା ପାଇଁ ସୁଯୋଗ ପାଇବେ। କୌଣସି ଶୁଭ କାର୍ଯ୍ୟ କରିବାକୁ ଆୟୋଜନ ମଧ୍ୟ କରିପାରନ୍ତି। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିବେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ, ସବୁକିଛି ସୁନ୍ଦର ସୁନ୍ଦର ଦେଖାଦେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ମନରେ ଥିବା କାମନା ପୂର୍ଣ୍ଣ ହେବ। ପରିବାର ବା ଘରର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଶୁଣିବେ। ଦୂରଯାତ୍ରାର ସୁଯୋଗ ପାଇ ସଫଳତା ମଧ୍ୟ ମିଳିବ ଓ ପ୍ରତିଷ୍ଠା ପ୍ରତିପତ୍ତି ମାନ ସମ୍ମାନ କ୍ଷତି ମଧ୍ୟ ବଢ଼ିବ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭଙ୍କ 9 ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି ଯଦି ପାରିବେ କୌଣସି ପୋଖରୀରେ ମାଛମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ଧନ ସମସ୍ୟା ଦୂର ହେବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଯିବ। ଧନୁ ରାଶି ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ହୋଇପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ସମୟ ମଧ୍ୟ ଆନନ୍ଦମୟ ହେବ। ବ୍ୟବସାୟ କ୍ଷେତ୍ରରେ ଚତୁରତା ସହ ଗତି କରି କାମ ହାସଲ କରିପାରିବେ। ପରିଶ୍ରମ ଓ ମେହନତର ପରିମାଣ ମିଳିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ।
ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ର ସଫଳ ହେବା ନିଶ୍ଚିତ ହେବେ। ଶତ୍ରୁ ବା ବିରୋଧୀ କିଛି କ୍ଷତି କରିପାରିବେ ନାହିଁ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭଙ୍କ ତିନି। ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଭଗବାନ କୃପାରୁ ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ହେବ। ତା ସହିତ ଆଜି କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ କିମ୍ବା କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ଯିବ ଏବଂ ଦିନ ସାରା ଆପଣ ମନ ଖୁସି ରହିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମକର ରାଶି। ବାଣିଜ୍ୟ ନିର୍ମାଣ ପରିବହନ କ୍ଷେତ୍ର ସମସ୍ୟା ସମାଧାନ ହୋଇଯିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାକୁ ସୁଯୋଗ ପାଇବେ। ପରିବାରର ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି କୌଶଳ କ୍ରମେ ସମାଧାନ କରିବେ। ପତି ପତ୍ନୀ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ନୂତନ ବନ୍ଧୁ ମିତ୍ର ମିଳନ ହେବ ସହ ଦୁଃଖୀ ଲୋକଙ୍କୁ ସାହାରା ମଧ୍ୟ ଦେବେ। ଘରୋଇ କାମରେ ସଫଳତା ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭଙ୍କ ଆଠ। ଏବଂ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ମା' କାଳୀ। ତ ମା' କାଳୀଙ୍କୁ ଦର୍ଶନ କରିବା ସହିତ ଆପଣଙ୍କ ପାଇଁ ଶନି ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଦିନଟି ହସଖୁସିରେ କଟିବ। ରାଶି କର୍ମକ୍ଷେତ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ବହୁ ବିଧି ଲାଭ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ସମ୍ମାନ ମଧ୍ୟ ଲାଭ କରିବେ ଓ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ମାନସିକ ଶାନ୍ତି ଆଜି ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବା ମଧ୍ୟ ଦେଖାଯାଉଛି। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ଶତ୍ରୁମାନେ ଦୂରେଇ ଯିବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର ମା' ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭଙ୍କ ଆଠ। ମା' ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ। ତା ସହିତ ଆଜି ଯଦି ପାରିବେ ଶନି ମନ୍ଦିରରେ କିଛି ତେଲ ମଧ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ମୀନ ରାଶି ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ଯୋଗ ଅଛି। କୌଣସି ପ୍ରକାର ଉଚ୍ଚ ମାନ୍ୟତା ରକ୍ଷା କରି ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଯୁବକ ଯୁବତୀମାନେ ବିବାହ କରିବା ସୁଯୋଗ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ ଅଧିକ ଘନିଷ୍ଠତା ହେବ। ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବ। ଆୟ ବୃଦ୍ଧି ହେବା ସହ ଲୋକ ସମ୍ପର୍କ ବୃଦ୍ଧି ହେବ। ପ୍ରତିକାର ମା' ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭଙ୍କ ତିନି। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ତାରା ତାରିଣୀ ମନ୍ଦିର ମାଆଙ୍କ ଦର୍ଶନ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଆଜି ଯଦି ପାରିବେ କୌଣସି ବୃଦ୍ଧ କିମ୍ବା ଅସହାୟ ଲୋକଙ୍କୁ କିଛି ଖାଇବା ଦେବା ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କ ପାଇଁ ଦିନଟି ମଧ୍ୟ ବହୁତ ସୁରୁଖୁରୁରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଯାଉଛି। ସେଥିପାଇଁ ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ।